ଆପଣ କ'ଣ କେବେ ଏଗ୍ଲେସ୍ ଏଗ୍ କରି ଟ୍ରାଏ କରିଛନ୍ତି? ଏଇଟା ବହୁତ ହି ଟେଷ୍ଟି। ଦେଖିବାକୁ ଏକଦମ ଅଣ୍ଡା କରି ଭଳିଆ ହିଁ ଲାଗିବ। ବହୁତ ହି ଟେଷ୍ଟି ଆଇଟମ୍, ଯାହାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ପନିର। ସେଥିରେ ମୁଁ 200 ଗ୍ରାମର ପନିରକୁ ଗୋଟେ ସାଇଡ଼୍ କରିଦେଲି ଆଉ ଗୋଟେ 50 ଗ୍ରାମର ପନିରକୁ ଭଲସେ ଦଳି ଚକଡ଼ି ଦେଲି ଏବଂ ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ଟିକେ ପକାଇ ତାକୁ ପୁରା ଚିକଣ ହେଲା ପର୍ଯ୍ୟନ୍ତ ତାକୁ ଦଳିଦେବି। ଦେଖନ୍ତୁ, ଏଠି ମୁଁ ତାକୁ ଦଳୁଛି। ଏକଦମ ଚିକଣ କରି କରିବେ। ଏଇଟା ଆମେ ଏଗ୍ର ୟକ୍ ଭଳି ତାକୁ ଟେକ୍ସଚର୍ ଦେବା। ତ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ମୋର ୟକ୍ ପର୍ସନ୍, ଯେଉଁଟାକି ପନିରରେ ହିଁ ତିଆରି ହେଇଛି। ବାକି 200 ଗ୍ରାମର ପନିରକୁ ବି ସେମିତି ଚକଡ଼ି ଦେବେ ଏବଂ ସେଥିପାଇଁ କିଛି ବଏଲ୍ ଆଳୁ ଦରକାର ହେବ। ସେ ଆଳୁ ସିଝାରେ ପନିରକୁ ଭଲ ଭାବରେ ଦଳିଦେବେ ଏବଂ ସେଥିରେ କିଛି କର୍ଣ୍ଣଫ୍ଲାୱାର ଦେବେ ଆଉ ଅଳ୍ପ କିଛି ଲୁଣ ଦେଇ ତାକୁ ବି ପୁରା ଏକଦମ ଚିକଣ କରିକି ଦଳିଦେବେ। ଆଉ ତାପରେ ସେଥିରେ ଗୋଟେ ଅଣ୍ଡା ଆକାର ଦେବା ପାଇଁ ଆମେ ସେଥିରୁ କିଛି ନେବା ଏବଂ ତା'ର ୟେଲୋ କଲର୍ ପନିର ନେଇ ତାକୁ ଏକଦମ ଅଣ୍ଡା ଆକାର ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଅଣ୍ଡାର ଭଳିଆ ସବୁ ଗୁଡ଼ାକ ସେମିତି ମୁଁ କରିଦେବି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ରେଡ଼ିମେଡ଼୍ ଅଣ୍ଡା। ୟା ପରେ ମୁଁ କ'ଣ କରିବି? ଗୋଟେ ତେଲ କଢ଼େଇରେ ପୁରା ତେଲ ଗରମ କରିଦେବି। ଯେମିତି ଆମେ ଅଣ୍ଡା କରିରେ ଅଣ୍ଡା ଫ୍ରାଏ କରିଥାଉ, ସେମିତି ଏସବୁ ପନିର ବଲ୍ ଗୁଡ଼ାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଛାଣିଦେବେ। ଦେଖନ୍ତୁ କେମିତି ୟାର କଲର୍। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଯେମିତି ଅଣ୍ଡା ଛାଣିକି ଆଣିଛେ, ନୁହଁ କି? ବାହାରେ କେହି ଦେଖିଲେ ଏକଦମ ଧୋକା ଖାଇଯିବେ ଯେଟା ଭେଜ୍ କରି ନା ନନ୍ ଭେଜ୍ କରି। ଆଉ ତାପରେ ବନେଇବା ଅଣ୍ଡା କରି। ଅଣ୍ଡା କରି ପାଇଁ ପ୍ରଥମେ ଆମେ ପ୍ୟାନ୍ରେ କିଛି ଗରମ ମସଲା, ଗୋଟା ଗରମ ମସଲା, କିଛି କଞ୍ଚା ଲଙ୍କା, ଅଦା, ରସୁଣ ଏବଂ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ସେଥିରେ କିଛି କାଜୁ ବି ଦେବା ଏବଂ ଟମାଟୋ ବି ଦେବେ। ଆଉ କିଛି ଖସଖସ ଥିଲା ମୋ ପାଖରେ, ସେଇଟା ବି ଦେବେ। ଖସଖସ ଦେଇକି ଏବଂ ତାପରେ କିଛି ଲୁଣ ବି ଆପଣ ପକାଇ ତାକୁ ଭଲ ଭାବରେ ମାନେ ସଟେ କରିଦେବେ। ଦେଖନ୍ତୁ, ହେଇଗଲା ମୋର ମସଲା। ଅଣ୍ଡା କରି ବା ଆପଣଙ୍କର ପନିର କରି, ଯାହା ବି କୁହନ୍ତୁ। ଆଉ ତାକୁ ଆମେ କ'ଣ କରିବା? ଗୋଟେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ କିଛି ପାଣି ଦେଇଦେବେ। ପାଣି ଦେଇ ତାକୁ ଭଲ ଭାବରେ ବ୍ଲେଣ୍ଡିଂ କରିଦେବେ। ଏଇଠି ମୋର ବ୍ଲେଣ୍ଡିଂ ହେଇସାରିଲାଣି। ଦେଖନ୍ତୁ, ମୁଁ ଗୋଟେ ଚିକଣିଆ ପେଷ୍ଟ ଗୋଟେ ପ୍ରସ୍ତୁତ ହେଇସାରିଲାଣି। ତାପରେ ନେବା ଆମେ ଗୋଟେ ପେନ୍। ସେଥିରେ କିଛି ଜିରା ଦେଇଦେବା ତେଲ ଗରମ ହେଲା ପରେ ଏବଂ ସେଇ ମସଲା ପେଷ୍ଟ ଯେଉଁଟା ଆମେ ବାଟିକି ରଖିଥିଲେ, ସେଇଟାକୁ ସେଥିରେ ଦେଇଦେବା। ଦେଇଦେଲା ପରେ ଏବଂ ତା'ର ବିଭିନ୍ନ ପ୍ରକାର ମସଲା ଯାହା ସବୁ ଲାଗେ ଆମର, ସେଇ ଲୁଣ ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା, ଯାହା ଯାହା ସବୁ ଆମର ୟୁଜୁଆଲ୍ ମସଲା ସବୁ ପକାଇଦେବେ। ପକାଇକି ତାକୁ କିଛି ସମୟ ସଟେ କରିଦେବେ। ଦେଖନ୍ତୁ, ଆପଣ ସେଥିରେ କିଛି କାଶ୍ମୀରୀ ଲାଲ ପାଉଡ଼ର ବି ଦେବେ, ଯେଉଁଥିରେ କି ଆମର ଅଣ୍ଡା ଝୋଳ ବା ପନିର ଝୋଳଟା ବହୁତ ହି ଟେଷ୍ଟି, ୟମି ଲାଗିବ। ଦେଖନ୍ତୁ, ଏଇଠି ମୋର ପୁରା ରେଡ଼ି ହେଇସାରିଲାଣି ଏବଂ ସେ ବ୍ଲେଣ୍ଡିଂ ଜାର୍ରେ ମୁଁ କିଛି ଅଳ୍ପ ପାଣି ପକାଇ ତାକୁ ସେଥିରେ ମାନେ ତା'ର ଝୋଳ ପାଇଁ ପ୍ରସ୍ତୁତ କରିସାରିଲିଣି। ଏଇଠି ମୋର ବେଟର୍ଟି ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଅଣ୍ଡାର ଝୋଳ ବା ପନିର ଝୋଳ। ଏଇଟାକୁ ଯିଏ ବି ଦେଖୁଛନ୍ତି, ମାନେ ନିଶ୍ଚୟ ଧୋକା ଖାଇଯିବେ। ଆଉ ତାପରେ ଆମେ ଯେଉଁଟା ଅଣ୍ଡା ଭଳିଆ, ଯେଉଁଟା ଆମେ ପନିର ଭାଜିକି ରଖିଥିଲେ, ସେଇଟାକୁ ସେଇ ଝୋଳରେ ପକାଇଦେବା। ମୁଁ ଗୋଟେ ଗୋଟେ କରି ସବୁ ପକାଇଥିଲି। ସେଦିନ ତ ସମସ୍ତେ ଆମ ଘରେ ବି ମାନେ ସସ୍ପେନ୍ସରେ ରହିଗଲେ ଯେ ଏଇଟା କ'ଣ ହେଇଛି ଆକ୍ଚୁଆଲି। ଆକ୍ଚୁଆଲି ସେଦିନ ଗୁରୁବାର ଥିଲା। ମୁଁ କହିଲି, ଆଜି ଅଣ୍ଡା ବିନା ଅଣ୍ଡା ତରକାରୀ କରୁଛି। ଆଉ ତା ଉପରେ ମୁଁ କିଛି ଫୁଟିଗଲା ପରେ ଧନିଆ ପତ୍ର ତ ରହିବ ମଷ୍ଟ। ଯେକୌଣସି କରିରେ ଆପଣଙ୍କ ଧନିଆ ପତ୍ର ରହିବ ମଷ୍ଟ। ଦେଖନ୍ତୁ, ମୋର ଅଣ୍ଡା କରିଟା କେତେ ସୁନ୍ଦର, ୟମି ଲାଗୁଛି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ବି ଆପଣଙ୍କ ଫ୍ୟାମିଲିକୁ ନିଶ୍ଚୟ ବନେଇ ଖାଇକି ମୋତେ କମେଣ୍ଟ କରିବେ। Thank